ଆମର ଖରିଆର ରାଜ ପରିବାର ନିୟମ ଅନୁସାରେ ରାଜାଙ୍କର ଯେନ୍ ଶ୍ରେଷ୍ଠ ପୁତ୍ର ଥିସନ୍, ତାଙ୍କ ରାଜାଭିଷେକ ହେସି। ଆଜି ମୋର ରାଜାଭିଷେକ ହେଲା ଏବଂ ରାଜଜ୍ୟୋତିଷ ପ୍ରଫୁଲ୍ଲ ରଥ, ପଣ୍ଡିତ ସୁଦର୍ଶନ ଠାକୁର, ପଣ୍ଡିତ ତାରା ଆଚାର୍ଯ୍ୟ, ପଣ୍ଡିତ ଗୋବିନ୍ଦ ରଥ, ପଣ୍ଡିତ ଆଶିଷ ପଣ୍ଡା ଏବଂ ସରୋଜ ଠାକୁର ସମସ୍ତଙ୍କ ଉପସ୍ଥିତିରେ ପରମ୍ପରା ଅନୁସାରେ ରାଜାଭିଷେକ କରାଗଲା। ଏବଂ ତାପରେ ମୋର ସାନ ଭାଇ ସେ ରାଜା ଜିତାମିତ୍ର ପ୍ରସାଦ ସିଂହ ବାପାଙ୍କୁ ମୁଖାଗ୍ନି ଦେବେ। ଏବଂ ଏ ଅଞ୍ଚଳ ପାଇଁ ମୁଁ ଗୋଟେ କଥା କହିବାକୁ ଚାହିଁବି, ରାଜା ଜିତାମିତ୍ର ପ୍ରସାଦ ସିଂହ ଗୋଟେ ଗବେଷକ ଥିଲେ, ଗୋଟେ ଆର୍କିଓଲୋଜିଷ୍ଟ, ହିଷ୍ଟୋରିଆନ ଏବଂ ତାଙ୍କର ଯେଉଁ ଉଚ୍ଚ କୋଟିର ଜ୍ଞାନ ଥିଲା, ସେଟା ପୂରଣ ହେବାଟା ବହୁତ ମୁସ୍କିଲ। ଏବଂ ତାଙ୍କର ଲେଖା ଇତିହାସରେ, ହିଷ୍ଟ୍ରିରେ ସେ ମାଷ୍ଟର ଥିଲେ। ଏବଂ ସମସ୍ତଙ୍କ ପାଇଁ, ନୂଆପଡ଼ା ଜିଲ୍ଲା କ'ଣ, ଓଡ଼ିଶା ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ କ୍ଷତି। ଆଜି ଯେ ରାଜ୍ୟାଭିଷେକ ଯାହାଙ୍କର ହେଲା, ଦେବଦେବ ସିଂଦେଓଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲା ଫୋନରେ, ସେ ମୋତେ ଜଣେଇଥିଲେ। ଏବଂ ତଦନୁଯାୟୀ ଏବଂ ଯେହେତୁ ଆମର ଶେଷ ରାଜା, ଖଡ଼ିଆଲ ଜମିନଦାରୀର ଶେଷ ରାଜା, ଆମେ ତାଙ୍କର ପ୍ରଜା ହିସାବରେ ଥିଲୁ ଏବଂ ସେଇ ରାଜା ତାଙ୍କର ଦେହାବସାନ ହେଇଛି, ସେଇଥିପାଇଁ ଆମେ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଆମେ ସମସ୍ତେ ନୂଆପଡ଼ାରୁ 100 କିଲୋମିଟର ଦୂରରୁ ଧାଇଁ ଆସିଛୁ। ଏଇଥିପାଇଁ ରାଜାଙ୍କୁ ଶେଷ ଦର୍ଶନ କରିବୁ। ଆପଣ ସମସ୍ତେ ଜାଣନ୍ତି ଏବଂ ଦୁନିଆ ସମସ୍ତେ ଜାଣେ, ସମଗ୍ର ଦୁନିଆ ଜାଣୁଛି, ଭଲ ଐତିହାସିକ ଥିଲେ, ଜବରଦସ୍ତ ଐତିହାସିକ ଥିଲେ, ଗବେଷକ ଥିଲେ, ସୁସାହିତ୍ୟିକ ଥିଲେ, ମିଷ୍ଟଭାଷୀ ଏବଂ ପରୋପକାରୀ। ସମସ୍ତ ପ୍ରଜାଙ୍କ ସହିତ, ଲୋକଙ୍କ ସହିତ, ସର୍ବସାଧାରଣଙ୍କ ସହିତ, ଜନସାଧାରଣଙ୍କ ସହିତ ଗୋଟିଏ ଭଲ ଆଳାପ ତାଙ୍କର ହୁଏ, ସୁନ୍ଦର କଥାବାର୍ତ୍ତା ହୁଏ। ଆମେ କେବେ ଶୁଣି ନାହୁଁ ଇଏ ଖରାପ ବ୍ୟବହାର କାହାକୁ କରିଛନ୍ତି ବୋଲି। ଏଭଳି ଏକ ପରୋପକାରୀ, ମିଷ୍ଟଭାଷୀ, ଗବେଷକ, ଐତିହାସିକ, ଯିଏକି ଡିଲିଟ୍ ପାଇଛନ୍ତି, ଡକ୍ଟର ଅଫ୍ ଲିଟରେଚର ଦୁଇ ଦୁଇଟା, ତିନି ତିନିଟା ୟୁନିଭର୍ସିଟିରୁ ଏବଂ ବିଦେଶରୁ ମଧ୍ୟ ପାଇଛନ୍ତି, କ୍ୟାମ୍ବ୍ରିଜରୁ ମଧ୍ୟ ପାଇଛନ୍ତି। ତାଙ୍କୁ ସେଭଳି ଏକ ରାଜା, ଆମର ଶେଷ ରାଜା, ଏଣୁ ଆମ ପାଇଁ ସମସ୍ତ ଗର୍ବ ଗୌରବର ବିଷୟ ଥିଲା। ଆଜି ସେ ରାଜା ଯାଇଛନ୍ତି, ସମସ୍ତଙ୍କ ପାଇଁ ଦୁଃଖ। ଆମ ରାଜା ଯୋଉ ଥିଲେ, ସେ ପ୍ରଜାବତ୍ସଲ ଥିଲେ। ସବୁ ଲୋକ ଆଦର କରୁଥିଲେ, ସ୍ନେହ ଦଉଥିଲେ। ଏଭଳି ରାଜାଙ୍କର ଆଜି ଇହଧାମ ତ୍ୟାଗ ପରେ ଏ ଅଞ୍ଚଳ ସ୍ତବ୍ଧ ହେଇଯାଇଛି। ସମସ୍ତଙ୍କର ମନରେ ଦୁଃଖ ଆସିଛି। ଆଉ ତାଙ୍କର ଉତ୍ତରାଧିକାରୀ ହିସାବରେ ଆଜି ତାଙ୍କର ବଡ଼ ପୁଅ ଦେବଦେବ ସିଂଦେଓଙ୍କୁ ଆଜି ରାଜ୍ୟାଭିଷେକ କରାଗଲା, ତାଙ୍କୁ ରାଜା ଦାୟିତ୍ୱ ଦିଆଗଲା। ଆଉ ସେ ମଧ୍ୟ ଆମେ ଆଶା କରୁଛୁ ପ୍ରଜାବତ୍ସଲ ରହିବେ ଆଉ ସମସ୍ତଙ୍କୁ ଆଦର କରିବେ, ମାନବ ସେବା କରିବେ। ଆମର ସମସ୍ତଙ୍କର ବିଶ୍ୱାସ ଅଛି। ଆଜି ଆଉ ଥରେ ଆମ ରାଜାଙ୍କର ଇହଧାମରେ ଦୁଃଖ ପ୍ରକାଶ କରି। ଖଡ଼ିଆଳର ଗର୍ବ ଏବଂ ମହାରାଜ, ତାଙ୍କର ବ୍ୟକ୍ତିତ୍ୱ ବହୁତ ସରଳ ଏବଂ ସହଜ। ଗୋଟେ ରାଜ ପରିବାରରେ ଗୋଟେ ରାଜା ହେଇକରି ମଧ୍ୟ ମାନେ ଗୋଟେ ବହୁତ ସରଳ ଜୀବନ ଯାପନ ସେ ବିତଉଥିଲେ। ଏବଂ ଗୋଟେ ଇତିହାସକାର, ଗୋଟେ ପ୍ରତ୍ନତତ୍ତ୍ୱବିଦ, ମାନେ ଖରିଆରର ସଂସ୍କୃତି ଏବଂ ପରମ୍ପରାକୁ ଜାବୁଡ଼ି ଧରିକି ସେ ଯଦି ବିଶ୍ୱ ସ୍ତରରେ, ବିଶ୍ୱ ଦରବାରରେ ପହଞ୍ଚିଛନ୍ତି, ତାହେଲେ ସେ ହେଉଛନ୍ତି ଆମ ରାଜା ସାହେବ ଜିତାମିତ୍ର ପ୍ରସାଦ ସିଂଦେଓ। ଏବଂ ତାଙ୍କର ମୃତ୍ୟୁରେ, ତାଙ୍କର ମହାପ୍ରୟାଣରେ ଖଡ଼ିଆଳ ସ୍ତବ୍ଧ ହେଇଛି। ତା ସହିତ ସାରା ଓଡ଼ିଶା ଏବଂ ଭାରତୀୟ ସ୍ତରରେ ମଧ୍ୟ ସମସ୍ତେ ନିଶ୍ଚିତ ରୂପରେ ମର୍ମାହତ ହେଇଛନ୍ତି। ଏବଂ ଆମର ଖଡ଼ିଆଳରେ ପୁରା ଟୋଟାଲ ଆଜି ବଜାର ଦୋକାନ ସବୁ ବନ୍ଦ ଅଛି ତାଙ୍କର ସମ୍ମାନରେ। ଏବଂ ବର୍ତ୍ତମାନ ଆମେ ସମସ୍ତେ ରାଜଦରବାରରେ ଅଛୁ। ତ ବର୍ତ୍ତମାନ ତାଙ୍କର ମର ଶରୀରକୁ ମହାପ୍ରୟାଣ ପାଇଁ ନିଆହବ। ଖଡ଼ିଆଲ ରାଜ ପରିବାରର ସାହିତ୍ୟ ଆଉ ସଂସ୍କୃତି ଉପରେ ବହୁତ ବଡ଼ ଅବଦାନ ଅଛି। ଆଉ ଖଡ଼ିଆଲ ସାହିତ୍ୟ ସମିତି ଯେନ୍ଟା ଅଛି, ସେଟା ଓଡ଼ିଶାର ପ୍ରାଚୀନ ସାହିତ୍ୟ ସମିତି ଆଉ ନାଟ୍ୟ ଗୋଟେ ଷ୍ଟେଜ ବି ଅଛି ଏଇନେ। ତ ଖଡ଼ିଆଲ ରାଜ ପରିବାରର ସାହିତ୍ୟ, ସଂସ୍କୃତି ଆଉ ଓଡ଼ିଶାର ଇତିହାସ ଉପରେ ଗୋଟେ ବଡ଼ ଅବଦାନ ରହିଛି। ଆଉ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆଜି ତାଙ୍କର ଗତକାଲି ଦେହାନ୍ତ ହେଇଯାଇଛି ଡକ୍ଟର ଜିତାମିତ୍ର ପ୍ରସାଦ ସିଂଦେବଙ୍କର। ସେ ରାଜା ଥିଲେ, ଖଡ଼ିଆର ରାଜା ଥିଲେ। ତାପରେ ସେ ଖଡ଼ିଆଲ ମାଟିର ଆର୍କିଓଲୋଜିକାଲି ଏ ତାର ପ୍ରାଚୀନ ଇତିହାସ ଆଉ ସେଟା କେନ୍ତା କରି ଗୋଟେ ଟପ୍ ଲେଭେଲର ଗୋଟେ ଦର୍ଶନ ସାଙ୍ଗେ ରିଲେଟ୍ କରୁଛେ, ସେ ଜିନିଷଟା ସେ ତାଙ୍କର ଜୀବନ କାଳ ଭିତରେ ଅପର ମହାନଦୀ ଭେଲି, ନୂଆପଡ଼ା ଜିଲ୍ଲା, ତାପରେ ସମଗ୍ର ଦେଶର ଆଉ ପୃଥିବୀର ଆର୍କିଓଲୋଜି ଉପରେ ତାଙ୍କର ଗଭୀର ଜ୍ଞାନ ଥିଲା। ଆଉ ସେ 17 ଖଣ୍ଡ ବହି ଲେଖିଛନ୍। ଆଉ ଯେନ୍ ଯେନ୍ ବହି ଲେଖିଛନ୍, ସେଇଟା ଅଧ୍ୟୟନ ବାହାରେ ଅଛେ। ଆଉ କିଛି ସେଟା ଆଶ୍ଚର୍ଯ୍ୟ ହେବାକେ ପଡସି ଯେ ଜଣେ ଲୋକ ଏତ୍କି ଭିତର ଗଭୀର କେ ଯାଇକରି ଚିନ୍ତା କେନ୍ତା କରିପାରିଲା ବୋଲିକରି। ସେ ନୂଆପଡ଼ା ମାଟିର ସ୍ପନ୍ଦନକେ ସେ ଆଧ୍ୟାତ୍ମିକ ଭାବରେ ଅନୁଭବ କରିଥିଲେ ଆଉ ସେଥିର୍ଲାଗି ତାଙ୍କୁ ଅକ୍ସଫୋର୍ଡ ୟୁନିଭର୍ସିଟି ଲିଟରେଚର ଆୱାର୍ଡରେ ବି ସମ୍ମାନିତ କରିଥିଲା। ଆଉ ତାଙ୍କର ଦେହାବସାନ ଖାଲି ନୂଆପଡ଼ା ଜିଲ୍ଲା ନେଇକି, ଖଡ଼ିଆଲ ଦରବାର ନେଇ, ସମଗ୍ର ଓଡ଼ିଶା ଆଉ ଦେଶର ଗୋଟେ କ୍ଷତି ବୋଲିକରି ମୁଇଁ ବିଚାର କରିବି।